ହାଇ ସାଙ୍ଗମାନେ, ଓଡ଼ିଶାରୁ ଆସି କୋଲକାତାରେ ମୁଁ ପହଞ୍ଚି ଯାଇଛି। ଆଉ ଏଥର ମୁଁ ନେଇକି ଆସିଛି ଓଡ଼ିଶାରୁ ଦେଶୀ ପରିବା। ଖାଲି ପରିବା କହିଲେ ତ ଚଳିବନି, ଏଇଟା ହଉଛି ମୋ ବାପାଙ୍କର ପରିଶ୍ରମର ଫଳ। ତାହେଲେ ଡେରି ନ କରି ଚାଲନ୍ତୁ ଦେଖିବା ମୁଁ କଣ କଣ ସବୁ ନେଇକି ଆସିଛି। ଦେଖିବାକୁ ସିନା ଏଇ ପେଟିଟି ଛୋଟ, କିନ୍ତୁ ତା ଭିତରେ ରହିଥିଲା ବିଭିନ୍ନ ପ୍ରକାରର ପରିବା। ଏଇ ପରିବାଟିକୁ ତ ଆମ ଆଡେ ଉଲୁଅ କହନ୍ତି, ହେଲେ ଆପଣଙ୍କ ଆଡେ କଣ କହନ୍ତି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଆଉ ୟାକୁ ଦେଇଥିଲେ ମୋର ସାନ ପିଇସି ଶାଶୁ। ତାପରେ ଘରୁ ନେଇକି ଆସିଥିଲି କିଛିଟା ସାରୁ, ଯୋଉଟା କି ଆମ ବଗିଚାରେ ହେଇଥିଲା, ଆଉ ଏଇଟା ହଉଛି ବାପାଙ୍କର ପରିଶ୍ରମର ଫଳ। ଆଉ କିଛିଟା ଆଳୁ ଆଣିଥିଲି, ତା ସହିତ କିଛିଟା ପିଆଜ, ଯୋଉଟା କି ବାହାରୁ ହିଁ କିଣିକି ଦିଆଯାଇଥିଲା। ଏଇ ବକ୍ସରେ ତ ଏତିକି ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ବକ୍ସରେ କଣ ଅଛି। ଏଇ ବକ୍ସଟି ଖୋଲୁ ଖୋଲୁ ସବୁ ପୁରା ଗ୍ରୀନ ଗ୍ରୀନ ହିଁ ଦେଖାଯାଉଥିଲା, କାହିଁକି ନା ଏଥିରେ ସବୁଜ ପନିପରିବା ଭରିକି ରହିଥିଲା। ଯେହେତୁ ଶୀତ ଦିନ ଆସିଲାଣି, ତ କିଛିଟା ଗ୍ରୀନ ମଟର ହାଟରୁ କିଣିକି ବାପା ମତେ ଦେଇଥିଲେ। ତାପରେ ଏଇଟା ଗୋଟେ ଛୋଟ କଖାରୁ, ଯୋଉଟା କି ମୋର ବହୁତ ଫେଭରେଟ। ବାକି ପରିବା ସବୁକୁ ଦେଖିବେ ପାର୍ଟ 2।